ରାଧେ ରାଧେ ଫ୍ରେଣ୍ଡସ୍, ଆଜି ମୁଁ ଲାଡ଼ଲି ସବୁ ଶ୍ରୀଙ୍ଗାର କରିକି ବସିଛି। କେତେ ସୁନ୍ଦର ଲାଗୁଛି। ଆଉ ଏଇ ଯେଉଁ ସବୁ ଗହଣା ପିନ୍ଧିଛି ସବୁ ମୋର। ମୁଁ ଜାଣିଛି ଆପଣମାନେ ଭାବିବେ କି ୟୁଜ୍ କଲା ଗହଣା ଦେବା କଥା ନାହିଁ। ମୁଁ ଜାଣିଛି ୟୁଜ୍ କଲା ଗହଣା ଦେବା କଥା ନାହିଁ କି ପିନ୍ଧିବା କଥା ନାହିଁ। ମୋ ମନରେ ବି ସେ କଥା ଭାବିଲି। ମୁଁ ଯେତେବେଳେ ପିନ୍ଧିବା ପୂର୍ବରୁ ଭାବିଥିଲି କି ମୁଁ ତାଙ୍କୁ ପିନ୍ଧେଇବିନି, କିନ୍ତୁ ଏମିତି କିଛି ହେଲା ଯେ ପିନ୍ଧିବାକୁ ବାଧ୍ୟ କହିଲି। ବାଧ୍ୟ ନୁହଁ, ମୋ ମନ ବହୁତ ଜୋରେ କହିଲା କି ପିନ୍ଧେଇ ଦିଏ। କାରଣ ଏଇ ଯେଉଁ ଭିଡ଼ିଓଟା ହେଉଛି ସାବିତ୍ରୀ ପୂଜା ପୂର୍ବ ଦିନର ଭିଡ଼ିଓ। ଆଉ ଏ ଭିଡ଼ିଓରେ ପୂର୍ବଦିନ ଭିଡ଼ିଓ ଯେହେତୁ ମୁଁ ଏ ଗହଣା ବାହାର କରିଥିଲି ମୁଁ ନିଜେ ପିନ୍ଧିବା ପାଇଁ। ଆଉ ମୋ ମନ କହୁଥିଲା କି ମୁଁ ଲାଡ଼ଲିକୁ କେମିତି ଗହଣା ପିନ୍ଧେଇ ଦିଅନ୍ତି କି, କିନ୍ତୁ ମୁଁ ଭାବିଲି ୟୁଜ୍ କଲା ଗହଣା ମୁଁ ୟୁଜ୍ କରିଛି, ତାକୁ କେମିତି ପିନ୍ଧେଇବି, ସେଥିପାଇଁ ପିନ୍ଧେଇଲିନି। ଆଉ ମୁଁ ସବୁ ଗହଣା ପିନ୍ଧିବି ବୋଲି ବାହାର କଲି। ଇୟରିଙ୍ଗସ୍ ପିନ୍ଧୁଥିଲି, ଇୟରିଙ୍ଗସ୍ ଗୋଟେ କାନରେ ପିନ୍ଧି ଦେଇଛି, ଆଉ ଗୋଟେ କାନରେ ଇୟରିଙ୍ଗସ୍ ମୁଁ ପିନ୍ଧିଲା ବେଳେ ସେଇଠି ଗଳି ପଡ଼ିଲା ତା ପେଞ୍ଚ। ମୁଁ ପେଞ୍ଚଟା ଘର ଯାକ ସାରା ଖୋଜିଲି, ମାନେ ମୁଁ ଯେଉଁ ରୁମ୍ରେ ବସିକି ପିନ୍ଧୁଥିଲି ସେ ରୁମ୍ ସାରା ହିଁ ଖୋଜିଲି, କିନ୍ତୁ ମିଳିଲା ନାହିଁ। ତାପରେ ମୁଁ ଭାବିଲି ବୋଧେ ଲାଡ଼ଲିର ଇଚ୍ଛା ଅଛି ପିନ୍ଧିବା ପାଇଁ, ଆଉ ମୁଁ ତାକୁ ପିନ୍ଧେଇ ଦିଏ। ତାପରେ ମୁଁ ତାକୁ ଲାଡ଼ଲିକୁ ପିନ୍ଧେଇଦେଲି। ସେଦିନ ଯାକ ପିନ୍ଧିଲା। ସନ୍ଧ୍ୟାବେଳେ ଘର ଯେମିତି ଘର ଝାଡ଼ୁ ହୁଏ, ମୁଁ ଘର ଯେମିତି ଝାଡ଼ୁ କଲି, ମୋତେ ସେ ପେଞ୍ଚ କେଉଁଠି ମିଳିଲା ଜାଣିଛନ୍ତି? ମୁଁ ଯେଉଁ ଘରେ ବସିକି ପିନ୍ଧୁଥିଲି ସେଠି ମିଳିଲାନି, ଆର ଘରେ ମୋତେ ଠାକୁରଙ୍କ ପାଖରେ ମିଳିଲା। ଭାବନ୍ତୁ, ମୋ ଲାଡ଼ଲିର ଇଚ୍ଛା ଥିଲା ପିନ୍ଧିବା ପାଇଁ, ଯଦି ନ ପିନ୍ଧେଇଥାନ୍ତି ମୋତେ ପାପ ଲାଗିଥାନ୍ତା। ତ ମୁଁ ତାକୁ ପିନ୍ଧିଥିଲି, ସେ ବହୁତ ଖୁସି ଥିଲା। ଦେଖନ୍ତୁ, ତାପରେ ମୁଁ ମେହେନ୍ଦି ରାତିରେ ଲଗେଇଲି। ତା ପୂର୍ବରୁ ମୁଁ ଲଗେଇଥିଲି ଲାଲି ହାତରେ ମେହେନ୍ଦି, ଟିକେ ଟିକେ ବସ୍ ଲଗେଇଥିଲି, କାରଣ ତାଙ୍କ ହାତରେ ରେଡ଼୍ ମାନେ କଲର୍ ଆସିଯିବ, ତ ସେଥିପାଇଁ ଟିକେ ଟିକେ ଗୋଲ ଲଗେଇକି ଲଗେଇ ଦେଇଥିଲି। ତାପରେ ତାଙ୍କ ଡ୍ରେସ୍ ଖାଇସାରିଛନ୍ତି, ସାର୍ ଦୁଇ ଜଣ ଖାଇସାରିଛନ୍ତି। ଏବେ ସବୁ ଜିନିଷ ଡ୍ରେସ୍ ଫ୍ରେସ୍ ଓହ୍ଲେଇକି ଶୋଇବା ଡ୍ରେସ୍ ପିନ୍ଧିକି ଶୋଇବେ। ଲଡ଼ୁ ଗୋପାଳ ଆଉ ରାଧାରାଣୀଙ୍କୁ ଦୁଇ ଜଣଙ୍କୁ ଶିଙ୍ଗାର କରିବା ବହୁତ ଭଲ ଲାଗେ। ତାଙ୍କୁ ମୁଁ ସେଥିପାଇଁ ଚେଷ୍ଟା କରେ ଯେତେ ପସିବୁଲ୍ ତାଙ୍କୁ ଟିକେ ଭଲସେ ସୁନ୍ଦର ସଜେଇକି ରଖେ, କାରଣ ତାଙ୍କୁ ମୁଁ ଦେଖିଛି ସବୁ ଯେଉଁ ମନ୍ଦିରକୁ ବି ଯାଆନ୍ତୁ, ଯେଉଁଠି ବି ଯାଆନ୍ତୁ, ସେ ସବୁବେଳେ ସୁନ୍ଦର, ମାନେ ତାଙ୍କୁ ଦେଖିଲେ ବହୁତ ସୁନ୍ଦର ଦେଖନ୍ତି, ସଜେଇ ହେଇକି ଥାଆନ୍ତି। ଲାଲା ତ ସବୁ ହିଁ ପିନ୍ଧନ୍ତି, ମୁଁ ଦେଖିଛି। ନାକରେ ନାକ ଫୁଲ ବି ପିନ୍ଧନ୍ତି, ପାଉଁଜି ବି ପିନ୍ଧନ୍ତି, ଆଉ କାନରେ ବି ପିନ୍ଧନ୍ତି। କୃଷ୍ଣ ବି ପିନ୍ଧନ୍ତି ସବୁ, ମତଲବ ବଡ଼ କୃଷ୍ଣଙ୍କର ଏ ଛୋଟ ଲାଲା ତ ପିନ୍ଧନ୍ତି ସବୁ, ଆଉ ସେ କୃଷ୍ଣ ବି ପିନ୍ଧନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ଟିକେ ସଜେଇକି ରଖିବାକୁ, ମାନେ ସୁନ୍ଦର ଭାବରେ ରଖିବାକୁ ଚେଷ୍ଟା କରେ ଏମିତି। ଆଉ କେତେବେଳେ କେତେବେଳେ ଯଦି ମାନେ ଗରମ ହେଉଥିବ ଅଧିକ, ତାହେଲେ ତାଙ୍କୁ ବେଶୀ ମାନେ ଗହଣା ଦିଏନି, ସିମ୍ପଲ୍ ରଖେ, ଖାଲି ଗୋଟେ ମାଳ ଦିଏ। ମୋ ଲାଲା କେତେ କ୍ୟୁଟ୍ ଦେଖାହେଉଛି ନା ଏଠି, ଆପଣଙ୍କୁ ଅନେଇଛି ଦେଖନ୍ତୁ। ଲାଲି ବି ଡ୍ରେସ୍ ଚେଞ୍ଜ କରିକି ଆସିଗଲେ, ଦୁଇ ଜଣ ଶୋଇବା ଟାଇମ୍ ହେଇଗଲା। ये तो हो गया बेड टाइम हमारा, गुड नाइट करने के बाद। Good night, good night. Mummy bed सजा दो। राधे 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 राधे। ଲାଲା ଆସିଲା ପରଠୁ ଦେଖିବେ ମୋ ପାଟିରେ, ମୁଁ ଦେଖିଛି ପ୍ରାୟ ମୁଁ ମାନେ ରାଧେ ରାଧେ ସବୁବେଳେ ହିଁ କହେ, ମାନେ ଏମିତି ନର୍ମାଲ ଡେରେ ବି ରାଧେ ରାଧେ କୁହେ। ସିଏ ଯେଉଁଠି ଥାଆନ୍ତି ସେ ତାଙ୍କ ମାନେ ଭକ୍ତମାନଙ୍କୁ ବି କୁହନ୍ତି ଯେ ମାନେ ଆଣି ହିଁ ଦିଅନ୍ତି ମନରେ ଭକ୍ତି କି ରାଧାଙ୍କ ନାଁ ଜପ। ଏବେ ମୁଁ ତାଙ୍କୁ ଶୁଆଇଲା ବେଳେ ଗୋଟେ ଗୀତ ଯାହାହେଲେ ଗାଇକି ଟିକେ ଶୁଆଇ ଦିଏ। ଆଉ ଏବେ ଶୋଇ ସାରିଲେଣି। ଶୋଇଲା ପରେ ମୁଁ ତାଙ୍କ ପାଖରେ ପାଣି ରଖିଦିଏ। ପାଣି ରାତିରେ ଯଦି ଇଚ୍ଛା, ଶୋଷ କଲା, ତ ସେ ପାଣି ଗ୍ଲାସ୍ ରଖିଦିଏ। ଆଉ ତାଙ୍କ ପାଇଁ ଗୋଟେ ମୁଁ ଛୋଟ କୁନି ଫ୍ୟାନ୍ଟେ ରଖିଛି ସେ ଦୁଇ ଜଣଙ୍କ ପାଇଁ। ତ ସେ ଫ୍ୟାନ୍ଟା ଚଲେଇ ଦିଏ। ଆଉ ସେ ଦିନବେଳେ ବି ଯଦି ଖରା ଗରମ ଏତେ ହେଉଛି ନା, ଆଉ ସେଥିପାଇଁ ସେ ଦୁଇ ଜଣଙ୍କର କୁନି ଫ୍ୟାନ୍। ଆଉ ମୋ ଲାଡ଼ଲିର ଗୋଟେ ଛୋଟ କୁମ୍ପି ଅଛି, ତା ଦେହରେ ମୁଁ କିଛି କିଛି ପଇସା ରଖୁଛି ତା ପାଇଁ।